ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ସମୁଦ୍ର କୂଳକୁ ବୁଲିବାକୁ ଯିବା ପାଇଁ। ତ ଟାଇମ୍ ଅଛି 2ଟା ହେଲାଣି, ଖରା ବି ହାଲକା ହାଲକା ଅଛି। ତ ଆମର ଓଡ଼ିଆ ପିଲା ଦେଖିପାରୁଥିବେ, ଏଠି ସବୁ ଛପରି ଷ୍ଟାଇଲରେ ସବୁ ବାହାରି ପଡ଼ିଛନ୍ତି ଯିବା ପାଇଁ। ତ ଅଟୋ ପାଖରେ ଆସିକି ଆମର ଛପରି ଟିମ୍ ପହଞ୍ଚିଗଲେ। ପହଞ୍ଚିଲା ପରେ ଅଟୋରେ ଡିଲ୍ କରି ଆମର ଛପରି ଟିମ୍ ବସିଗଲେ ଅଟୋ ଭିତରେ। ବର୍ତ୍ତମାନ ଅଟୋ ଭାଇକୁ କହିଲେ କି ଆପଣ ସ୍ପିଡ଼ରେ ଚଲାନ୍ତୁ। ଏମିତି ଚଲେଇଲେ ଯେତେ ସ୍ପିଡ଼ରେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମର ଦେଖିପାରୁଥିବେ, ଆଖପାଖରେ ଲୋକ କେହି ନାହାନ୍ତି। ଆମେ ଏମିତି ଘୁରିବାକୁ ଲାଗିଲୁ ଖରା ବେଳଟାର ମେଣ୍ଟାଲଙ୍କ ଭଳିଆ। ତ ବର୍ତ୍ତମାନ ଘୁରିଲା ପରେ ଆସ୍ତେ ଆସ୍ତେ ଲୋକ ସବୁ ଆସିବାକୁ ଲାଗିଲେ। ଲାଗିଲା ପରେ ଦେଖିବା ତ ପିଲାମାନଙ୍କ ଖେଳନା ସବୁ ବିକ୍ରି ହେଉଛି। ଲୋକ ବି ଆସ୍ତେ ଆସ୍ତେ ଭିଡ଼ ହେବାର ଲାଗିଲେନି। ତ ଏଠି ଆମର मेरी शक्तियों का गलत इस्तेमाल किया गया माँ, ये दुनिया बहुत खराब है माँ, पर अब ଫ୍ରି ହିଁ ରହିବ ନା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମଜାମସ୍ତି ଏଇଭଳିଆ ଚାଲିଛି। ଚାଲିଲା ପରେ ଆମେ କିଛି ସମୟ ସେଠି ବ୍ୟତୀତ କରିଲା ପରେ ସେଠାରୁ ଆମେ ଆଗକୁ ଆହୁରି ଯିବାକୁ ଲାଗିଲୁ, କାରଣ ଆଗକୁ ଲୋକ ସବୁ ଥିଲେ। ତ ସେମାନେ ମୋତେ ଡାକିଲାରୁ ମୁଁ ଦୌଡ଼ି ଦୌଡ଼ି ସେମାନଙ୍କ ପାଖକୁ ଗଲି। ଭାବିଲି କ'ଣ ଗୋଟେ ଭଲ ଜିନିଷ ଦେଖେଇଥିବେ। ପାଖରେ ଯାଇ ଦେଖିଲି କି କଙ୍କଡ଼ାକୁ ଗାତ ଖୋଳି ସେମାନେ ବାହାର କରିଛନ୍ତି। ସେମାନେ କଙ୍କଡ଼ା ସହିତ ସେଠି ଖେଳିବାକୁ ଲାଗିଛନ୍ତି। ତ କଙ୍କଡ଼ା ସହିତ କିଛି ସମୟ ଖେଳ ସରିଲା ପରେ ଆମେ ଦେଖିଲୁ କି ମାଛ ଧରିବା ପାଇଁ ଟ୍ରାକ୍ଟରଟି ଗୋଟେ ଡଙ୍ଗାକୁ ସମୁଦ୍ର ଭିତରକୁ ଠେଲୁଛି। ତ ଆମେ ସେଠି କିଛି ସମୟ ଦେଖିଲୁ। ଦେଖିଲା ପରେ ସିପ୍ଟି ତାର ଭିତରକୁ ପଳେଇଗଲା, ଟ୍ରାକ୍ଟରଟି ପଛକୁ ପଳେଇ ଆସିଲା, କାରଣ ଆଉ ଟିକେ ଆଗକୁ ଗଲେ ଟ୍ରାକ୍ଟରର ବି ମା ଭଉଣୀ ଏକ କରିଦେବ ସମୁଦ୍ର, ସେ ଜାଣିଛି, ସେଥିପାଇଁ ପଛକୁ ପଳେଇ ଆସିଲା। ତ ଆମେ ସେଠାରୁ କିଛି ବାଟ ଗଲା ପରେ ଟ୍ରେନ୍ ଲାଇନ୍ ଖେଳିବାକୁ ଲାଗିଲୁ। ପିଲାବେଳର ଦୃଶ୍ୟ ମନେ ପଡ଼ିଯାଉଛି। ତ ଲୋକମାନେ ଆମକୁ ଦେଖି ମଳିଆ ହେଲା, ଆମେ କିସ କହୁଛେ ଆମେ ତ ନିଜେ ହିଁ ବୁଝିପାରୁନୁ। ତ ବର୍ତ୍ତମାନ ଆମେ ସେଠି କିଛି ସମୟ ଖେଳିଲା ପରେ ସବୁ ଲୋକ ଆମକୁ ଚାହିଁଛନ୍ତି, ତ ଆମକୁ ଲଜ୍ଜା ବି ଲାଗୁଥିଲା। ବର୍ତ୍ତମାନ ଆଇଛେ ମଜାମସ୍ତି କରିବା ପାଇଁ। ତ ମଜାମସ୍ତି କରିସାରି ଆମେ ଗୋଟେ ସାଇଡ଼୍ରେ ଆସି ବସିଗଲୁ। ଦେଖିପାରୁଥିବେ, ଆମେ ସବୁ ସାଇଡ଼୍ରେ ଆସି ବସିଲୁ। ତ କିଛି ସମୟ ପରେ ଦେଖିଲା ପରେ କି ବକ୍ସିଂ ଏକାଡେମୀରେ ପିଲା ସବୁ ଆସିକି ସେଠାରେ ବକ୍ସିଂ ପ୍ରାକ୍ଟିସ୍ କରିବାକୁ ଲାଗିଛି ଫାଷ୍ଟ ଦେଲେ। ତ କିଛି ସମୟ ପରେ ସନଲାଇଟ୍ ବ୍ୟବହାର ଆସିଲାନି। ଏଠି ପିଲାମାନେ ସବୁ ଫୁଟବଲ୍ ଖେଳିବାର ଲାଗିଛନ୍ତି। ପୁରା ଭୟଙ୍କର ଫୁଟବଲ୍ ଖେଳ ଚାଲିଛି ବାଲିରେ। ତ କିଛି ସମୟରେ ସନ୍ଧ୍ୟା ହେଇଗଲା, ଆମେ ସବୁ ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ତ ଆମେ ରାସ୍ତାରେ ଯାଉ ଯାଉ ଦେଖିଲୁ କି ସାଇଡ଼୍ରେ ଗୋଟେ ଗୁପଚୁପ୍ ଦୋକାନ ଅଛି, ଗୁପଚୁପ୍ ବିକୁଛି। ଆମେ ଭାବିଲୁ ଖାଇବୁ। ତ ଆମେ ଯାଇକି ସେଠାରେ ତାଟିଆ ନେଇ ଛିଡ଼ା ହେଇଗଲୁ ଖାଇବା ପାଇଁ। ଏଠାରେ ସେଣ୍ଟ ବିକ୍ରି ହେଉଥିଲା। ଦେଖିବା ତ, ଏମିତି ଭିକାରୀଙ୍କ ଭଳିଆ ତାଟିଆ ଧରି ସବୁ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ତ ଆମେ ବର୍ତ୍ତମାନ ଖାଇସାରି ପଳେଇ ଆସିଲୁ। ପଳେଇ ଆସିଲା ପରେ ଗୋଟେ ହୋଟେଲରେ ଆସି ଆମେ ଅଛୁ, କାରଣ ପରଟା ନେଇକି ଯିବୁ, ଗଲେ ରୁମ୍ରେ ଖାଇବୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।